ଦେଖନ୍ତୁ ପ୍ରଥମେ ଆମେ ଆଜି ଆପଣମାନଙ୍କୁ ସମସ୍ତଙ୍କୁ ନବବର୍ଷର ମୋର ଅଭିନନ୍ଦନ। ସମସ୍ତଙ୍କୁ ମୋର ବଡ଼ମାନଙ୍କୁ ନମସ୍କାର ଆଉ ସାନମାନଙ୍କୁ ମୋର ସ୍ନେହ। ତେଣୁ ମୁଁ ଆଜି ଫାଷ୍ଟ ଯେହେତୁ ଭିଡ଼ିଓ ଷ୍ଟାର୍ଟ କରିବା ପାଇଁ ଚାହୁଁଛି, ତେଣୁ ପ୍ରଥମରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ନବବର୍ଷର ଅଭିନନ୍ଦନ ଜଣାଉଛି। ଆଉ ମୁଁ ଆଶା କରୁଛି ଆପଣମାନଙ୍କର ଏ ବର୍ଷଟି ସୁଖ ସମୃଦ୍ଧିର ବର୍ଷ ହେଉ। ଆଉ ଆପଣମାନଙ୍କର ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ବହୁତ ଭଲ ଲାଗେ ତେଣୁ ନିଶ୍ଚିନ୍ତ କମେଣ୍ଟ କରିବେ, କାରଣ ମୁଁ ତ ପ୍ରଥମ ଏଇଟା ଷ୍ଟାର୍ଟ କରୁଛି। ତେଣୁ ମୁଁ ଚାହୁଁଛି କି ମୁଁ ଭଗବାନଙ୍କ ଠାରୁ ହିଁ ଷ୍ଟାର୍ଟ କରେ, କାରଣ ସେ ତ ସବୁରେ ମୂଳ ନା। ତେଣୁ ତାଙ୍କୁ ଆମେ କେମିତି ଛାଡ଼ିପାରିବା। ପ୍ରଥମେ ତାଙ୍କୁ ଦେଖିବା, ତାପରେ ଆଉ ସବୁ ନିଜ କର୍ମ ସହିତ ସିଏ ବି ତ ଜଡ଼ିତ ନା ଆମ ସହିତ। ତେଣୁ ଦେଖନ୍ତୁ, ମୁଁ ଏବେ ଏହି ପ୍ରଥମ ନୂତନ ବର୍ଷର ପ୍ରଥମ ସକାଳରେ ମୁଁ ପୂଜା ଘରୁ ଆରମ୍ଭ କରୁଛି। ମୁଁ ଏବେ ଯାଉଛି ପୂଜା କରିବାକୁ, ଠାକୁର ପୂଜା କରିବାକୁ ମୁଁ ଏବେ ଯାଉଛି। ଦେଖନ୍ତୁ, ଏଇ ଜଗନ୍ନାଥଙ୍କର ପଟେ ଜଗନ୍ନାଥ ବିଷ୍ଣୁ ମହାପ୍ରଭୁ ଏଠି ବସିଛନ୍ତି, ଲକ୍ଷ୍ମୀନାରାୟଣ ଏଠି ବସିଛନ୍ତି। ଆଉ ଏଠି ବହୁତ ସାରା ଫଟୋ ଅଛି ଠାକୁରଙ୍କର। ଆଉ ଏଇଟା ହେଉଛି ଆମ ଠାକୁର ଘର। ଦେଖନ୍ତୁ, ଏଠି ମା ତାରିଣୀ ଅଛନ୍ତି। ଆଉ ଏବେ ମୁଁ ପୂଜା କରିବା ପାଇଁ ଯାଉଛି। ଶୁଭ ସକାଳରେ ଆପଣମାନଙ୍କୁ ସମସ୍ତଙ୍କୁ ନୂତନ ବର୍ଷର ଅଭିନନ୍ଦନ। ଏ ବର୍ଷଟି ଆପଣମାନଙ୍କ ପାଇଁ ସୁଖ ସମୃଦ୍ଧିର ବର୍ଷ ହେଉ। ମୋର ଭଗବାନ ପାଖରେ ଏତିକି କାମନା ଆପଣମାନଙ୍କ ପାଇଁ। ତେଣୁ ଚାଲନ୍ତୁ, ମୁଁ ଏବେ ପୂଜା କରୁଛି। ମୁଁ ଏବେ ମୋ ପୂଜା ଆରମ୍ଭ କରୁଛି। ଜଗନ୍ନାଥ ସେଠି ବସିଛନ୍ତି, ବିଷ୍ଣୁ ମହାପ୍ରଭୁ, ଲକ୍ଷ୍ମୀନାରାୟଣ। ମୁଁ ସକାଳେ ମୋର ପୂଜା ଆରମ୍ଭ କରିଦେଉଛି, ତାପରେ ଯାଇକି ଆପଣମାନଙ୍କୁ ଏମିତି ନୂଆ ନୂଆ ବହୁତ ଭଲ ଭିଡ଼ିଓ ଆପଣମାନଙ୍କୁ ଦେବି ଆଗକୁ। ଏବେ ତ ମୁଁ ପ୍ରଥମେ ଷ୍ଟାର୍ଟ କରୁଛି, ତେଣୁ ମୁଁ ଜାଣିପାରୁନି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ କି ନାହିଁ। କାରଣ ଯେହେତୁ ମୁଁ ଗୋଟେ ନୂଆ ଷ୍ଟାର୍ଟ କରୁଛି, ମୋର ବି କିଛି ଭୁଲ ହେଇପାରେ। ମା ଏଠି ବସିଛନ୍ତି। ଆଉ ପୂଜା କରିସାରିବା ବହୁତ ଶାନ୍ତି ଲାଗେ, କାରଣ
ପୂଜା ବିନା କୌଣସି କାମ ଯେମିତି ଲାଗି ରହିଯାଇଥାଏ, ଯେମିତି ତୁମେ କିଛି ତରବରରେ ଯଦି ଆଉ କିଛି କାମ ହଁ ନାଇଁ ପୂଜାଟା ପଛରେ କରିବି, ଏ କାମଟା ଆଗେ କରିଦେବି, କିନ୍ତୁ ହେଲେ ବି ଭଲ ଲାଗିନଥାଏ, ସିନା ବାଧ୍ୟତାମୂଳକ କରିବାକୁ ପଡ଼େ, କାରଣ ଯେହେତୁ ସବୁକିଛି ଦେଖିବାକୁ ପଡ଼େ। ହେଲେ କିନ୍ତୁ ଆଜି ମୁଁ ପ୍ରଥମେ ପୂଜା କରିବି, ତାପରେ ଯାଇକି ଆଉ ଯାହା କାମ ଆରମ୍ଭ କରିବି, କାରଣ ଏମିତି ହେଇକି ଡେରି ହେଇଯିବ ନା ପୂଜା। ତେଣୁ ସକାଳର ପୂଜା ଶେଷ କରିଦେଲେ ତାପରେ ଯାହା ଆଉ କାମ ମୁଁ କରିବି। ଦେଖନ୍ତୁ ଆମର ଏଇଠି ଗୀତା ଭାଗବତ ସବୁ, ଭାଗବତ ଗୀତା ଏସବୁ ଥୁଆ ହେଇଛି। ଏଠି ମୁଁ ଫୁଲ ଦେଉଛି, ଆଉ କିଛି ତୁଳସୀ ପତ୍ର ମଧ୍ୟ ଦେଇଥାଏ। ତୁଳସୀ ପତ୍ର ମୁଁ ଆଗରୁ ତୋଳି ଆଣି ରଖିଛି, ତୁଳସୀ ପତ୍ର ଦେଇଥାଏ। ପ୍ରତିଦିନ ମୁଁ ଜଗନ୍ନାଥଙ୍କୁ ତୁଳସୀ ପତ୍ର ଚଢ଼ାଏ, କାରଣ ମୋତେ ଜଣେ କହିଥିଲେ ତୁଳସୀ ପତ୍ର ଭଗବାନଙ୍କୁ ଦେବା ପାଇଁ। ତେଣୁ ମୁଁ ଆଜି ବି 10 ବର୍ଷ ହେଲାଣି ମୁଁ ଭଗବାନଙ୍କୁ ତୁଳସୀ ପତ୍ର ଦେଇ ଆସୁଛି। ତୁଳସୀ ପତ୍ର ଦେଇଥାଏ ଓ ଜଗନ୍ନାଥଙ୍କ ପାଖରେ 12ଟି ତୁଳସୀ ପତ୍ର ଭୋଗ ଲଗାଇ 12ଟି ତୁଳସୀ ପତ୍ର ତାଙ୍କୁ ଅର୍ପଣ କରିଥାଏ। ଆଉ ଦେଖନ୍ତୁ ଦୁର୍ଗାଙ୍କ ଫଟୋରେ ଫୁଲ ଦେଇ ଦେଉଛି। ସବୁ ଆମ ବାରିରେ ଫୁଟୁଛି ସବୁ ଫୁଲ, ମା ଆମର ଆକୁ ତୋଳିକି ଆଣି ଦେଇଥାନ୍ତି। ଦେଖନ୍ତୁ ଏତେ ସାରା ଫୁଲ ଦେବା ପରେ ବି ଆହୁରି ଏତେ ଫୁଲ ବଳିଯାଇଛି, ହେଲେ ବି ମୁଁ ସମସ୍ତ ଫୁଲ ମୁଁ ସୁନ୍ଦର ଭାବରେ ସଜାଇଦେବି। ସାଇବାବାଙ୍କୁ ଗୋଲାପ ଫୁଲ, ମା ସରସ୍ୱତୀ ମା, ଦେଖନ୍ତୁ ଧୀରେ ଧୀରେ କେତେ ସୁନ୍ଦର ଦେଖାଗଲା ସଜେଇ ଦେବା ପରେ, ବହୁତ ସୁନ୍ଦର ଲାଗୁଛି ନା। ଏଇ ତ ଶାନ୍ତି ମିଳେ ଭଗବାନଙ୍କୁ ପୂଜା କରିଦେଲା ପରେ, ମନ ଆତ୍ମାକୁ ବହୁତ ଶାନ୍ତି ମିଳେ। ଯେହେତୁ ବହୁତ ସାରା ଫୁଲ ଅଛି, ମୁଁ ତାକୁ ପ୍ରଥମେ ବହୁତ ସୁନ୍ଦର ଭାବରେ ସଜାଇବା ପାଇଁ ଚେଷ୍ଟା କରିବି, କାରଣ ଭଗବାନ ସଜାଇବା ବହୁତ ଭଲ ଲାଗେ। ଏତେ ଫୁଲ ବି ଫୁଟୁଛି, ଆମର ବହୁତ ଫୁଲ ତ କାହାକୁ ମିଳୁନି ବି, କେତେ ହେଲେ ବି ଯେବେ ତ ଆମର ଯେତେବେଳେ ବାରିରେ ଅଛି ଫୁଲ, ତ ମୁଁ ଠାକୁରଙ୍କୁ ବହୁତ ସଜାଇବା ପାଇଁ କରେ। ଏବେ ଶୀତଦିନ ହେଲେ ଟିକେ ଟଗର ଫୁଲ ବହୁତ କମ୍ ଫୁଟିଥାଏ, ଆଉ ଯାହା ବି ଫୁଟିଥାଏ ତାକୁ ମୁଁ ତୋଳି ଆଣିଥାଏ ଭଗବାନଙ୍କ ପାଇଁ। ପ୍ରଭୁ ମା ଲକ୍ଷ୍ମୀଙ୍କ ପାଖରେ ଧଳା ଫୁଲ, ବାସ୍ ମା ଲକ୍ଷ୍ମୀ ମା ଏଠି ବସିଛନ୍ତି, ଦେଖନ୍ତୁ।
फूल पूजा कर सारी आउ कि अल्प फूल आम माँ रखी देती आम माँ एने आसले पूजा करेंगे आसी किसी फूल ठाकुर को देवे चौरार फूल देवे पानी देवे सूर्य को फूल देवे तेणु फूल आम बहुत दरकार होता है आपको मुझे देखी ना सेपटे आम घर पछपटे ठाकुराणी अच्छा माँ कालिका ठाकुराणी सेठी भी आम ना घर पूजा सारी सारापर मुझे पूजा करने जी सेठी भी फूल दरकार तेणु फूल को आम आम बहुत सारा फूल सब दरकार होता है ये मुझे ठाकुर को चंदन लगेदेवी चंदन लगेदेवी लक्ष्मीनारायण बस चंदन लगे दूसरी ठाकुर को आपण मैंने जदि आपण मनकर कौन इच्छा अच्छी आमको ये विषय देखा तेणु आपण मैंने यदि मत कहती तेल मो द्वारा दीदी से जिनस हो पार निश्चिंत मुझे आपण मानक देखी चेष्टा करी आपण मन भल भल जिन किसी देखी आम डेली लाइफ विषय आप किसी जनइबी सबुदिन कौन करे कौन केमती कटे मो दिन प्रथम आरंभ केमती मो दिन कटे माँ तारिणी माँ को सिंदूर देवी जगन्नाथ माँ लक्ष्मी माँ मान अच्छा मुझे सिंदूर दे दूची माँ लक्ष्मी लक्ष्मी माँ सकल शक्ति हे माँ लक्ष्मी नारायण हे माँ लक्ष्मी सब माँ माँ पार्वती माँ मंगला माँ विषय में बहुत किसी आपको कहबी कारण मुझे बहुत मानी थाए छोट बड़ू देखो सिंदूर देव दौका महादेव को मुंड गोटे फूल खसी जाइए तेणु से फूल तो तले पड़ जाए तेणु गोटे की दे हेनी एवं मुझे गोटे फूल ठाकुर को दे दूसरी कारण मत कि खाली खाली लगे देखते आपण मैंने बस हो जाइए कौट चंदन देनी कौट सिंदूर देनी मुझे देखी दूची कारण सेमती भी रही जाए थाए हाँ बस एत माँ को ये दुर्गा माँ अच्छा मुझे चंदन देनी बोधे ये हनुमान जी अच्छे देखु हनुमान फोटो मुझे मंदार फूल देवाई भूली जाइए हनुमान का मंदिर फूल दे दूची ये गणेश ठाकुर अच्छा गणेश ठाकुर मुड़े भी चंदन दे दूची एबे आसतु देखिए एतक सब पूजा सारापर एवं मुझे लक्ष्मी माँ अच्छा गोटे बड़ फोटोटे आमर अच्छी लक्ष्मी माँ सेठी मु किसी ठाकुर को तो पोछि हुए ना कारण से ऊपर था तेणु मुझे कि गंगा पानी छिंची दे थाए गंगा पानी किसी छिंची दे थाए फूल किसी पानी छिंची दे थाए देखो लक्ष्मी माँ अच्छा बहुत बड़ा लक्ष्मी फोटो अच्छी जोटा हाथ पाई न थाए एमती तले थाए कि माँ को पानी छिंची दे थाए आमको फूल भी दे थाए फूल दे थाए माँ को ये फूल भी मो चंदन आ सिंदूर भी लगे दे थाए देखो देखो सुंदर देखा बहुत दिन रे फोटो आम घर रही बहुत पुराना फोटो प्रति दशहरारे आमर माँ वस्त्र चेंज होता है माँ को नुआ फूलमाला पिंधा जाए देखो लाइट टे कम अच्छे तेणु टे सुंदर देखा पूजा सरी मु ठाकुर पाखे भोग लगे और दीप सजाड़ी
माँ लक्ष्मी पाखे भोग लगे माँ अच्छा से जारी जो ठाकुर पाखे तो मैं भोग लगेदेवी भोग लगेदेवी दीप मान सजाड़देवी सकाल संध्या घीर बुड़े रखी बाबा को भी करता है कोठी थी बड़ी रे